ଏକ ଛୋଟ ପିମ୍ପୁଡ଼ି ତାର ପିଠିରେ ବଡ଼ ରୁଟି ଖଣ୍ଡେ ଧରି ତାର ଘର ଆଡ଼କୁ ଯାଉଥିଲା। ଏକ ପ୍ରଜାପତି ଉପରୁ ତାକୁ ଦେଖି ତା ପାଖକୁ ଗଲା। ସେ ପିମ୍ପୁଡ଼ିକି କହିଲା, ମୁଁ ଦେଖୁଛି ତମେ ପ୍ରତିଦିନ ଏତେ କଠିନ ପରିଶ୍ରମ କରୁଛ। କେତେବେଳେ ତୁମେ ପାଣି ସଂଗ୍ରହ କରୁଛ, କେତେବେଳେ ତୁମେ ଘର ତିଆରି କରୁଛ, ଆଉ କେତେବେଳେ ତୁମେ ବଡ଼ ରୁଟି ଖଣ୍ଡକୁ ଧରି ଘରକୁ ନେଇଯାଉଛ। ତୁମର ଜୀବନ ଏହିପରି ହିଁ ବିତିଯିବ। ମୁଁ କେବେ ତୁମକୁ ଜୀବନରେ ମଜା କରିବାର ଦେଖିନାହିଁ, କେବେ ଖୁସି ହେବାର ମଧ୍ୟ ଦେଖିନାହିଁ। ନିଜକୁ ଏତେ କଷ୍ଟ କ'ଣ ପାଇଁ ଦେଉଛ? ଏତେ ବି କଷ୍ଟ କରିବା ଆବଶ୍ୟକତା ନାହିଁ। ପିମ୍ପୁଡ଼ିଟି ପ୍ରଜାପତିକି କହିଲା, ମୁଁ ଶୀତ ଏବଂ ବର୍ଷା ପାଇଁ ଖାଦ୍ୟ ସଂଗ୍ରହ କରିଛି ଏବଂ ମୋର ଘରକୁ ମଜବୁତ କରିଛି, ଯାହାଦ୍ୱାରା ମୁଁ ଅନ୍ୟ ଋତୁରେ କୌଣସି ସମସ୍ୟାର ସମ୍ମୁଖୀନ ହେବି ନାହିଁ। ମୁଁ ମୋର କାଲି ପାଇଁ କାମ କରୁଛି। 4 ମାସ କଠିନ ପରିଶ୍ରମ କରିବି, କିନ୍ତୁ ଆଗାମୀ 8 ମାସ ଆରାମରେ ବିତାଇବି। ଏହା ଶୁଣି ପ୍ରଜାପତି ଉତ୍ତର ଦେଲା, କାଲି କ'ଣ ହେବ କିଏ ଜାଣେ? ଯଦି ତୁମେ କାଲି ଜୀବିତ ନ ରହ, ତେବେ ତୁମର ଭବିଷ୍ୟତ ବିଷୟରେ ଏତେ ଚିନ୍ତା କରିବା ଠିକ୍ ନୁହେଁ। ତୁମକୁ ବର୍ତ୍ତମାନରେ ବଞ୍ଚିବାକୁ ପଡ଼ିବ। ପିମ୍ପୁଡ଼ି ତା କଥା ଶୁଣିକି ଚାଲିଗଲା। 4 ମାସ ଧରି ସେ ଅକ୍ଳାନ୍ତ ପରିଶ୍ରମ କଲା, ଖାଦ୍ୟ ସଂଗ୍ରହ କଲା ଏବଂ ନିଜ ଘରକୁ ମଜବୁତ କଲା। ଯେତେବେଳେ ବର୍ଷା ଋତୁ ଆରମ୍ଭ ହେଲା, ପିମ୍ପୁଡ଼ି ଖୁସିରେ ନିଜ ଘରକୁ ସଂଗ୍ରହ କରିଥିବା ଖାଦ୍ୟ ସହିତ ଉପଭୋଗ କଲା। ଏହି ସମୟରେ ପ୍ରଜାପତି, ଯେ ସବୁବେଳେ ବର୍ତ୍ତମାନରେ ବଞ୍ଚିବାକୁ ପ୍ରତିଶ୍ରୁତି ଦେଇଥିଲା, ବର୍ଷାରେ କୁଆଡ଼େ ଯାଇପାରିଲା ନାହିଁ। ତା ପାଖରେ ଖାଇବା ପାଇଁ ମଧ୍ୟ କିଛି ନାହିଁ ଏବଂ ସେ ଗଛରେ ମଧ୍ୟ ବସିପାରିଲା ନାହିଁ। ତାପରେ ସେ ପିମ୍ପୁଡ଼ିର ଘରକୁ ଗଲା। ତାର ଘର ଚମତ୍କାର ଏବଂ ସୁନ୍ଦର ହୋଇଥିବା ଦେଖି ବହୁତ ଖୁସି ହୋଇଗଲା ଏବଂ ପିମ୍ପୁଡ଼ି ତାକୁ ଘର ଭିତରକୁ ଡାକିଲା ଆଉ ପ୍ରଚୁର ଖାଦ୍ୟ ଖାଇବାକୁ ଦେଲା। ପ୍ରଜାପତି ଖାଇବା ପରେ କହିଲା, ହୁଏତ ମୁଁ ଆଗରୁ କଠିନ ପରିଶ୍ରମ କରିଥିଲେ ଆଜି ଏମିତି ଏହି ବର୍ଷାରେ ହଇରାଣ ହୋଇନଥାନ୍ତି। ବନ୍ଧୁଗଣ, ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ମଜା କରିବା ଗୁରୁତ୍ୱପୂର୍ଣ୍ଣ, ହେଲେ ଆମକୁ ଆମର ଭବିଷ୍ୟତକୁ ଉନ୍ନତି କରିବା ପାଇଁ ଆଜି ଆମକୁ କାମ କରିବାକୁ ପଡ଼ିବ। 20ରୁ 25 ବର୍ଷ ମଧ୍ୟରେ ବୟସ ହେଉଛି ସେହି ବୟସ ଯାହା ଆପଣଙ୍କ ଭବିଷ୍ୟତ ନିର୍ଣ୍ଣୟ କରେ। ଆପଣ ଆପଣଙ୍କ ବାକି ଜୀବନ କିପରି ବଞ୍ଚିବେ ତାହା ନିର୍ଣ୍ଣୟ କରେ। ଯଦି ଆପଣ ଏହି 5 ବର୍ଷ ଖୁସି କରନ୍ତି, ତେବେ ଆପଣଙ୍କୁ ପରବର୍ତ୍ତୀ 40 ବର୍ଷ ଦୁଃଖରେ ବିତେଇବାକୁ ପଡ଼ିବ ଏବଂ ଏହି 5 ବର୍ଷ ପାଇଁ ବହୁତ କଠିନ ପରିଶ୍ରମ କରନ୍ତି, ଆପଣଙ୍କ ସ୍ୱପ୍ନ ଉପରେ କାମ କରନ୍ତି, ତେବେ ଆପଣଙ୍କ ପରବର୍ତ୍ତୀ 40 ବର୍ଷ ଖୁସିରେ ବଞ୍ଚିବେ। ତେବେ ଏହା ଆପଣଙ୍କ ହାତରେ ଯେ ଆପଣ 5 ବର୍ଷର ଖୁସି ଚାହାନ୍ତି ନା 40 ବର୍ଷର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକ ଲୋକଙ୍କ ସହ ସେୟାର କରନ୍ତୁ ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧୈର୍ଯ୍ୟ ରଖନ୍ତୁ, ଖୁସିରେ ରୁହନ୍ତୁ ଏବଂ ଜୀବନରେ ଆଗକୁ ବଢ଼ନ୍ତୁ। ଜୟ ଜଗନ୍ନାଥ।